ମୟୂରଭଞ୍ଜରୁ ମଧ୍ୟପ୍ରଦେଶ ଦେହର ଦାମ ଲଗାଉଛନ୍ତି ଦଲାଲ। ହେଉଛି ଲକ୍ଷ ଲକ୍ଷ ଟଙ୍କାର ଡିଲ। ଚାକିରି ଲୋଭରେ ଟ୍ରାପ୍ ହେଉଛନ୍ତି ଯୁବତୀ। ମହାମାରୀରେ ଦୁଃସ୍ଥିତିରେ ଥିବା ପରିବାରକୁ ଦେଖି ଟାର୍ଗେଟ କରୁଛନ୍ତି ଦେହ ଦଲାଲ। ଦେଖାଉଛନ୍ତି ଚାକିରିର ଲୋଭ। ଝିଅମାନେ ଘରୁ ଗୋଡ଼ କାଢ଼ିବା ପରେ ଆଉ ପତ୍ତା ମିଳୁନି। ଏଭଳି ଏକ ସମ୍ବେଦନଶୀଳ ଘଟଣାର ପର୍ଦ୍ଦାଫାସ କରିଛି ମୟୂରଭଞ୍ଜ ପୋଲିସ। ନିଭା ରାଇରଙ୍ଗପୁର ଅଞ୍ଚଳର ଦୁଇ ଯୁବତୀଙ୍କୁ ମଧ୍ୟପ୍ରଦେଶର ଶେଓପୁରରୁ ଉଦ୍ଧାର କରିଛି ପୋଲିସ। ଗିରଫ ହୋଇଛନ୍ତି ତିନି ଦଲାଲ। ମାନିଛନ୍ତି 1,20,000 ଟଙ୍କାରେ ଯୁବତୀଙ୍କୁ ବିକ୍ରି କରିଥିଲେ। ଦୀପକ ବୋଲି ନା ବାରିପଦାର ପରିଚୟ ଦେଲା ଆମକୁ ନକଲି ଦେବ ବୋଲିକି ରାଉରକେଲାରେ ତାଙ୍କ ରାଉରକେଲା ନେଇଯିବ ବୋଲିକି ଆମକୁ ବାରିପଦାରେ ନେଇକି ରଖିଥିଲା। ବାରିପଦାରୁ ଟାଟା ନେଇଗଲା। ଟାଟାରୁ ଦେଇକି ନ୍ୟୁ ଦିଲ୍ଲୀରୁ ଦୁଇ ତିନି ଷ୍ଟେସନ ନେଇକି ଛାଡ଼ିକି ଆମକୁ ରଖିଥିଲା ସେଠି। ସେଠି ଗୋଟେ ରାଜକୁମାରୀ ବୋଲି ନା ସେଠି ତାଙ୍କ ଘରେ ରଖିଦେଇଥିଲେ। ସିଏ ବି ତାଙ୍କ ସହିତ ମିଶିଛି। ସେଠି ରଖିଦେଇକି ଆମକୁ ଲୋକମାନେ ଦେଖା ପାଇଁ ଆସୁଥିଲେ ସବୁ ନ୍ୟୁ ଦିଲ୍ଲୀରୁ ଆଉ ଆମକୁ ନେଇଯାଇଥିଲେ ମଧ୍ୟପ୍ରଦେଶ କାମ କରିବା ପାଇଁ ରାଉରକେଲା। ଲୋକମାନେ ଆସୁଥିଲେ ଦେଖିକି ଯାଉଥିଲେ। ଏବେ ଶୁଣନ୍ତୁ କେମିତି ଚାଲିଛି ପୁରା ନେଟୱର୍କ। ଗତ ସେପ୍ଟେମ୍ବର 16 ନିଭା ରାଇରଙ୍ଗପୁର ଅଞ୍ଚଳର ଦୁଇ ଜଣ ଯୁବତୀଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ସହ ମୋଟା ଅଙ୍କର ଦରମା ପ୍ରଲୋଭନ ଦେଖାଇଥିଲେ। ପରେ ଦୁଇ ଯୁବତୀଙ୍କୁ ଝାଡ଼ଖଣ୍ଡ ନେଇଯାଇଥିଲେ। ସେଠାରେ ଟ୍ରେନ୍ ଯୋଗେ ପଠାଇଥିଲେ ଦିଲ୍ଲୀ। ଦିଲ୍ଲୀରେ ଜଣେ ମହିଳାଙ୍କ ସହ ହୋଇଥିଲା ଡିଲ୍। ମହିଳା ଜଣଙ୍କ ଯୁବତୀମାନଙ୍କୁ 1,20,000 ଟଙ୍କାରେ ବିକ୍ରି କରିଦେଇଥିଲେ। ଏଥିରେ କମିଶନ ଭାବେ ଦଲାଲକୁ ମିଳିଥିଲା 20,000 ଟଙ୍କା। ଏହାପରେ ସେଠାରୁ ମଧ୍ୟପ୍ରଦେଶର ଶେଓପୁର ସହରକୁ ଯୁବତୀଙ୍କୁ ନେଇଯାଇଥିଲେ ଦଲାଲ। ବହୁତ ଦିନ ଧରି ଯୁବତୀମାନଙ୍କ ଫୋନ୍ ନ ଲାଗିବାରୁ ପରିବାର ଲୋକେ ଗୋରୁ ମହିଷାଣୀ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ମୋବାଇଲ ଟ୍ରାକିଂ କରି ମଧ୍ୟପ୍ରଦେଶ ଶେଓପୁର ଅଞ୍ଚଳରୁ ଦୁଇ ଯୁବତୀଙ୍କୁ ଉଦ୍ଧାର କରିଛି। ପଶ୍ଚିମବଙ୍ଗରୁ ରାକେଶ ରଣା, ସୁଇଚ କୁଲିଆ ଓ ଦୀପକ ରଣାଙ୍କୁ ଗିରଫ କରିଛି ପୋଲିସ। ଗତ 13 ଦିନ ମୁଁ ଆମ ଷ୍ଟାଫ୍ ସହିତ ପ୍ଲସ୍ ରାଇରଙ୍ଗପୁର ପୋଲିସ ରୁରାଲ ପୋଲିସ ହେଲ୍ପରେ ଆମେ ଯାଇ ପହଞ୍ଚିଲୁ ଶେଓପୁର ମଧ୍ୟପ୍ରଦେଶରେ। ସେଠାରେ ଦୁଇଜଣ ଯୁବତୀଙ୍କୁ ଆମେ ଉଦ୍ଧାର କରିଥିଲୁ। ଉଦ୍ଧାର କରି ଆସିଲା ପରେ ତାଙ୍କୁ ଆମେ ଓଡ଼ିଶା ନେଇକି ଆସିଥିଲୁ। ତାପରେ ପରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଅଭିଯୁକ୍ତ ତାଙ୍କ ମଧ୍ୟ ଟ୍ରାକିଂ କରାଯାଉଥିଲା, ତାଙ୍କ ମୋବାଇଲ ଟ୍ରାକିଂ ରଖାହେଉଥିଲା। ତ ଗତ ଉଣେଇଶ ତାରିଖ ଦିନ ଖବର ପାଇଲି ଯେ ସେମାନେ ୱେଷ୍ଟବେଙ୍ଗଲରେ ଅଛନ୍ତି। ତେଣୁ ତୁରନ୍ତ ଖବର ପାଇଁ ତ ସେ ଜାଗାରେ ପହଞ୍ଚି ସେ ତିନି ଜଣଙ୍କୁ ଅଭିଯୁକ୍ତ ଗିରଫ କରିଥିଲୁ। ତା ଦୁଇ ଜଣ ମାଷ୍ଟର ମାଇଣ୍ଡ ମଧ୍ୟ ଥିଲା। ତ ସେମାନେ ମିଶିକି ଝିଅ ଚାଲାଣ କରୁଥିଲେ ମଧ୍ୟପ୍ରଦେଶରେ, ଯେଉଁମାନଙ୍କୁ ଗରିବ ଝିଅମାନଙ୍କୁ ନେଇ ବିକ୍ରି କରୁଥିଲେ। ଗିରଫ ପରେ ପୋଲିସ ନିକଟରେ ଭୟାନକ ସତ ଉଗାଳିଛନ୍ତି ଦଲାଲ। ପୂର୍ବରୁ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ ଅଞ୍ଚଳର 20 ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରିଥିବା କଥା ସ୍ୱୀକାର କରିଛନ୍ତି। ମଧ୍ୟପ୍ରଦେଶରେ ରହୁଥିବା ମାଷ୍ଟର ମାଇଣ୍ଡ ପଶ୍ଚିମବଙ୍ଗ ଝାଡ଼ ଗାଁର ବୋଲି ଜଣାପଡ଼ିଛି। ବଡ଼ କଥା ହେଲା ଦଲାଲ ସ୍ୱୀକାର କରିଥିବା 20 ଯୁବତୀଙ୍କ ସ୍ଥିତି କ'ଣ। ସେମାନଙ୍କ ସୂଚନା ଆଧାରରେ ପୋଲିସ ପୁରା ରାକେଟର ପର୍ଦ୍ଦାଫାସ କରିବ କେବେ। ମୟୂରଭଞ୍ଜ ସାରସକଣାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।